Hello dear students, welcome back in a video. Plan a video ଆମେ ଆପଣଙ୍କ ଦଶମ ଶ୍ରେଣୀର ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ଓଡ଼ିଆ କ୍ୱେଶ୍ଚନ୍ କରିବା ଠିକ୍ ଅଛି। ଆପଣଙ୍କ ଓଡ଼ିଆ ଏକ୍ଜାମ୍ କାଲି ହୋଇଯାଇଥିବ ଠିକ୍ ଅଛି। ତାର ଏନ୍ସର୍ କି ଭିଡ଼ିଓ ମୁଁ ନେଇକି ଆସିଛି। ଆପଣଙ୍କ କେତେଟା ଠିକ୍ କେତେଟା ଭୁଲ ଅଛି ଆପଣ ଚେକ୍ କରିନିଅନ୍ତୁ ଠିକ୍ ଅଛି। ଦେଖିପାରୁଥିବେ ଆପଣ ଅଛି ସମୟ 1 ଘଣ୍ଟା, ରୋଲ୍ ସଂଖ୍ୟା 50 ଠିକ୍ ଅଛି। ପ୍ରି ବୋର୍ଡ଼ ଏକ୍ଜାମ୍ 2023-24 ରୋଲ୍ ନମ୍ବର ଲେଖିବେ ଠିକ୍ ଅଛି। ତାର ଆଦର ଭିଡ଼ିଓ ସରିବା ପୂର୍ବରୁ ଯଦି ଆପଣମାନେ এই ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ସମସ୍ତ କ୍ୱେଶ୍ଚନ୍ ଭିଡ଼ିଓ ସମସ୍ତ ଏଇଠି ଅପଲୋଡ଼ ହେଇଥାଏ। ଖାଇଛି ପ୍ରି ବୋର୍ଡ଼ ଏକ୍ଜାମ୍ 2023-24 ଠିକ୍ ଅଛି। ଅବଜେକ୍ଟିଭ୍ ପାର୍ଟ 1 ଠିକ୍ ଅଛି। ଏଇ ଭିଡ଼ିଓ ଆମେ ଅବଜେକ୍ଟିଭ୍ ଦେଖିବା ଠିକ୍ ଅଛି। ନେକ୍ସଟ ଆପଣ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ବା ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି ଠିକ୍ ଅଛି। ଦେନ୍ ଆପଣ ଚେକ୍ କରିବ କ୍ୱେଶ୍ଚନ୍। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ମୁଁ ସେଇଟା ଆନ୍ସର୍ କରୁଛି। ଆନ୍ସର୍ ଅପସନ୍ ବି କାଞ୍ଚି କାବେରୀ ଠିକ୍ ଅଛି। 2 ନମ୍ବର ଅଛି ପଲ୍ଲୀ କର୍ମ ଯୋଜନାରେ କୌଣସି ସ୍ଥାନ ଅଂଶଗ୍ରହଣ ପାଇଁ ପ୍ରାର୍ଥୀଙ୍କ କେଉଁ ଶକ୍ତିର ଅଭାବ ରହିଛି? ଆନ୍ସର୍ ହେବ ନୈତିକ ଶକ୍ତି। 3 ନମ୍ବର ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀର ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? ଆନ୍ସର୍ କ'ଣ ହେବ? ମନୋବୋଧ ଚଉତିଶା ଠିକ୍ ଅଛି। 4 ନମ୍ବର ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବା ସେତେବେଳେ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? ମୈତ୍ରୀର ଧ୍ୱଜା ଉଡ଼ିବ ଠିକ୍ ଅଛି। ଏବେ ଏଠି କ'ଣ ଅଛି 5 ନମ୍ବର କ୍ୱେଶ୍ଚନ୍ ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର କେଉଁ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତଶାସ୍ତ୍ର ନିହିତ ହୋଇଛି? ଆନ୍ସର୍ କ'ଣ ହେବ? 5 ନମ୍ବର ଆନ୍ସର୍ ହେବ ଅପସନ୍ ବି ଜଡ଼ ବିଜ୍ଞାନ। ତାପରେ 6 ନମ୍ବର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ ହୋଇଛି? ଆନ୍ସର୍ ହେବ ଆପଣଙ୍କର 6 ନମ୍ବର ଅପସନ୍ ଏ ଓଡ଼ିଆ କେବେ। 7 ନମ୍ବର ଆମ ରାଜ୍ୟକୁ ଓ ତା'ର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବାକୁ କ'ଣ ଦରକାର ହୋଇଛି? ଆନ୍ସର୍ ହେବ ନିରଳସ ନିରବିଚ୍ଛିନ୍ନ ସାଧନା ଠିକ୍ ଅଛି। ଏ ଦେଖ 8 ନମ୍ବର ଦେଖିବା। ପ୍ରି ବୋର୍ଡ଼ କ୍ୱେଶ୍ଚନ୍ 2023-24 ଓଡ଼ିଆର 8 ନମ୍ବର କ୍ୱେଶ୍ଚନ୍ ଅଛି ଯେ ନରେନ୍ଦ୍ର ବିବେକାନନ୍ଦଙ୍କ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? ଆନ୍ସର୍ କ'ଣ ହେବ? ଦକ୍ଷିଣେଶ୍ୱର ଠିକ୍ ଅଛି। ଦେଖ ଅଛି 9 ନମ୍ବର ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳାର ରଚୟିତା କିଏ? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଉମେଶ ଚନ୍ଦ୍ର ସରାଳ ଠିକ୍ ଅଛି। ଦେଖା ଅଛି 10 ନମ୍ବର ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା ପିଲାମାନେ? କ'ଣ ଆନ୍ସର୍? 10 ନମ୍ବର ଆନ୍ସର୍ ହେବ ଅପସନ୍ ଏ ବରାହନଗର ଠିକ୍ ଅଛି। ଦେଖ ଅଛି ଆପଣଙ୍କ 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କେଉଁମାନଙ୍କ ରକ୍ତରେ ଉତ୍କଳଜନୀର ଶରୀର ଅନୁରଞ୍ଜିତ ହୋଇଛି? କ'ଣ ଆନ୍ସର୍ ଆପଣଙ୍କର? 11 ନମ୍ବର ଆନ୍ସର୍ ହେବ ଅପସନ୍ ବି ଶତ୍ରୁମାନଙ୍କର। ଭୀମଙ୍କ ସିଂହଦ୍ୱାର ମହାଭାରତ ଗ୍ରନ୍ଥର କେଉଁ ପର୍ବରୁ ଆସିଛି ପିଲାମାନେ? କ'ଣ ଆନ୍ସର୍? 12 ନମ୍ବର ଆନ୍ସର୍ ହେବ ଅପସନ୍ ସି ଗଦା ପର୍ବ ଠିକ୍ ଅଛି। ଦେଖ ଅଛି 13 ନମ୍ବର କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନା ଆସନରେ କୁଶ ଶୟନ କରିଥିଲେ? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ବରୁଣ ଦେବତା ଠିକ୍ ଅଛି। ଦେଖ ଅଛି 14 ନମ୍ବର ଆପଣମାନଙ୍କର ଦୁଃଖୀ ମନର କାହାର ଉତ୍ଥାନ ପତନ ଘଟିଥାଏ? କ'ଣ ଆନ୍ସର୍? ଆଉ ଥରେ ଦେଉଛି ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କ'ଣ ଆନ୍ସର୍? 14 ନମ୍ବର ଆନ୍ସର୍ ହେବ ଅପସନ୍ ସି ଆଶାର ଠିକ୍ ଅଛି। ଏହା କ'ଣ ଅଛି 15 ନମ୍ବର ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଭ୍ରମର ଠିକ୍ ଅଛି। ଏହା ଅଛି 16 ନମ୍ବର ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟ କହିଛନ୍ତି? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ତୁମେ ତିମିର ବିଧ୍ୱଂସୀ ଠିକ୍ ଅଛି। ଦେଖ ଅଛି 19 ନମ୍ବର ସେଇଟା ତାଙ୍କର 17 ନମ୍ବର ଦେଖନ୍ତୁ। 17 ନମ୍ବର ଅଛି ଆପଣମାନଙ୍କର କାହାକୁ ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱର ବସନ୍ତ ହେବ ପିଲାମାନେ? କ'ଣ ଆନ୍ସର୍? ଆନ୍ସର୍ ଅପସନ୍ ବି ମହାମାନବର ଠିକ୍ ଅଛି। ଦେଖ ଅଛି 18 ନମ୍ବର ମାନବ ମଥାକୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? କ'ଣ ଆନ୍ସର୍? 18 ନମ୍ବର ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଏ ସଞ୍ଚିତ ଅପମାନ ଠିକ୍ ଅଛି। ଦେଖ ଅଛି 19 ନମ୍ବର ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଆନ୍ସର୍ କ'ଣ ହେବ? ଅପସନ୍ ବି ନଈ ସମୁଦ୍ରରେ। 20 ନମ୍ବର ଜଗତ କଲ୍ୟାଣ ପାଇଁ କବି ମାଟିମାର କେଉଁ ଗୁଣ ମାଗିଛନ୍ତି? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଧୈର୍ଯ୍ୟ। ଅଛି 21 ନମ୍ବର କାଠୁରିଆ କେଉଁଠିରେ କୋଢ଼ାଳୀର ମୁନ ବଜାଉଥିଲା? କ'ଣ ଆନ୍ସର୍? ଆନ୍ସର୍ ହେବ ଢିମା ପଥର ଠିକ୍ ଅଛି। ଦେଖ ଅଛି 22 ନମ୍ବର ଆପଣମାନଙ୍କର
କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେବାଇ ଗାଳ୍ପିକ ତାର କେତେ ଫେରାଇ କହିଲେ? କ'ଣ ଆନ୍ସର୍? ଏଠାର ଅପସନ୍ ବି 4 ଅଣା। ଠିକ୍ ଅଛି। ସେ 23 ନମ୍ବର ଗାଳ୍ପିକା ନନୀ ଶତପଥୀଙ୍କ ଅନିର୍ଦ୍ଦିଷ୍ଟ କୃତି ଗାନ୍ଧୀ କଥାମୃତ କାହା ଦ୍ୱାରା ପୁରସ୍କୃତ ହୋଇଛି? କ'ଣ ଆନ୍ସର୍? 23 ନମ୍ବର ଆନ୍ସର୍ ହେବ ଅପସନ୍ ଏ କେନ୍ଦ୍ର ସାହିତ୍ୟ ଏକାଡେମୀ। ଠିକ୍ ଅଛି। ଦେଖ 24 ନମ୍ବର ହରିଗୁଡ଼ିଆ କେଉଁ ଗଛ ଦୋକାନ ବସୁଥିଲେ ପିଲାମାନେ? କ'ଣ ଆନ୍ସର୍? ଆନ୍ସର୍ ହେବ ଚାକୁଣ୍ଡା। ଦେଖ 25 ନମ୍ବର ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲା? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ମଧୁ ତିଆଡ଼ି। ଦେଖ ଅଛି 26 ନମ୍ବର ଭାରି କ୍ଷଣ ଲାଗି ଠିକ୍ ତା ବୋଉ ପରି ଏକଥା କିଏ କହିଛନ୍ତି? କ'ଣ ଆନ୍ସର୍? 26 ନମ୍ବର ଆନ୍ସର୍ ହେବ ଅପସନ୍ ପି ମହାପାତ୍ର ବାବୁ। ଦେଖ 37 ନମ୍ବର କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ପ୍ରୀତି। ଦେଖ 28 ନମ୍ବର ଉତ୍କଳର କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଥିଲେ? କ'ଣ ଆନ୍ସର୍? 28 ନମ୍ବର ଆନ୍ସର୍ ହେବ ଅପସନ୍ ଡି ସୂର୍ଯ୍ୟ ଦେବତା। ଠିକ୍ ଅଛି। ଦେଖ ଅଛି 29 ନମ୍ବର କେଉଁ ଘଣ୍ଟ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହୋଇଥିଲା? କ'ଣ ଆନ୍ସର୍? 29 ନମ୍ବର ଆନ୍ସର୍ ହେବ ଅପସନ୍ ବି ପଦ୍ମତୋଳା ଘଣ୍ଟ। ଠିକ୍ ଅଛି। ଅଛି 30 ନମ୍ବର ଧର୍ମା କ'ଣ ନେଇ ବାପାଙ୍କ ନିଖୋଜ ଗଲା? କ'ଣ ଆନ୍ସର୍? 30 ନମ୍ବର ଆନ୍ସର୍ ହେବ ଅପସନ୍ ସି ବାଡ଼ିର କୋଳି। କ'ଣ ଅଛି 31 ନମ୍ବର ଏଇଠୁ ଆପଣମାନଙ୍କର ଗ୍ରାମାର ପାର୍ଟ ଷ୍ଟାର୍ଟ ହେଲା। ଠିକ୍ ଅଛି। ଦେଖ ଅଛି 31 ନମ୍ବର ସମସ୍ତ ବାକ୍ୟର ସମାବେକ୍ଷା କେଳଯୁକ୍ତ ଅଂଶକୁ କ'ଣ କୁହାଯାଇଥାଏ? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଖଣ୍ଡ ବାକ୍ୟ। ତାପରେ ଅଛି 31 ନମ୍ବର ବାକ୍ୟରେ କେଉଁ ପଦ ବିଶେଷ୍ୟ ପଦ ଉପରେ ପଶେ? କ'ଣ ଆନ୍ସର୍? 32 ନମ୍ବର ଆନ୍ସର୍ ହେବ ଅପସନ୍ ବି ବିଶେଷଣ ପଦ। ଠିକ୍ ଅଛି। 33 ନମ୍ବର ବାକ୍ୟ କେତେ ପ୍ରକାର ହୋଇଥାଏ? କ'ଣ ଆନ୍ସର୍? ଆନ୍ସର୍ ହେବ 33 ନମ୍ବର ଆନ୍ସର୍ ହେବ ଅପସନ୍ ବି 5 ପ୍ରକାର। ଦେଖ 34 ନମ୍ବର ଏ ବର୍ଷ ପ୍ରବଳ ଶୀତ ହୋଇଛି ଏହି କେଉଁ ପ୍ରକାର ବାକ୍ୟ ଅଟେ? କ'ଣ ଆନ୍ସର୍? 34 ନମ୍ବର ଆନ୍ସର୍ ହେବ ଅପସନ୍ ଏ ବିବୃତ୍ତି ସୂଚକ ବାକ୍ୟ ଅଟେ। ଦେଖ ଅଛି 35 ନମ୍ବର ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଅଟେ? କ'ଣ ଆନ୍ସର୍? 35 ନମ୍ବର ଆନ୍ସର୍ ହେବ ଅପସନ୍ ସି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। 36 ନମ୍ବର କୃଷ୍ଣ ଶବ୍ଦରେ ନ କାହିଁକି ଣ ହୋଇଛି? ଠିକ୍ ଅଛି। 36 ନମ୍ବର କ୍ୱେଶ୍ଚନ୍ ଅଛି ଆପଣମାନଙ୍କର କୃଷ୍ଣ ଶବ୍ଦରେ ନ କାହିଁକି ମୁଦ୍ରଣ ହୋଇଛି? କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ମୁଦ୍ରାଂଶ ପରେ ଦଂଶନ ଥିବାରୁ। ଦେଖ 37 ନମ୍ବର କେଉଁ ଶବ୍ଦରେ ସତ୍ତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? କ'ଣ ଆନ୍ସର୍? 37 ନମ୍ବର ଆନ୍ସର୍ ହେବ ଅପସନ୍ ଡି ନୋଟିସ୍। ଦେଖ 38 ନମ୍ବର କ୍ୱେଶ୍ଚନ୍ ନିରୋଧ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କ'ଣ ଆନ୍ସର୍? 38 ନମ୍ବର ଆନ୍ସର୍ ହେବ ଅପସନ୍ ଡି ତଦ୍ଧିତଗତ। ଠିକ୍ ଅଛି। ଦେଖ ଅଛି 39 ନମ୍ବର କ୍ୱେଶ୍ଚନ୍ 39 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କେଉଁ ଶବ୍ଦଟି କେଉଁ ଶବ୍ଦଟି ଅଶୁଦ୍ଧ ସୂତ୍ରକୁ ଆସେ? ଠିକ୍ ଅଛି। ଆଉ ଏ ଶବ୍ଦ ମଧ୍ୟରୁ କେଉଁ ଶବ୍ଦରେ ଅଶୁଦ୍ଧ ଅଛି ପିଲାମାନେ? ଶିକାର ଧନିକ ଅମୀୟ ନା କ୍ରୂର କେଇଟା ହେବ ଅଶୁଦ୍ଧ ପିଲାମାନେ? କ'ଣ ଆନ୍ସର୍? 29 ନମ୍ବର ଆନ୍ସର୍ ହେବ ଅପସନ୍ ବି ଧନିକ। ଠିକ୍ ଅଛି। 40 ନମ୍ବର ଶୁଦ୍ଧ ଶବ୍ଦଟି ବାଛ। 40 ନମ୍ବର ଆନ୍ସର୍ ହେବ ସମୀର ନା ସମୀର ନା ସମୀର ନା ସମୀର। ଠିକ୍ ଅଛି। 40 ନମ୍ବର କ'ଣ ଆନ୍ସର୍ ଆପଣଙ୍କର? ଆନ୍ସର୍ ଅପସନ୍ ସି ସମୀର। ଠିକ୍ ଅଛି। 41 ନମ୍ବର କେଉଁଠି ଏକ ତୁଳନାତ୍ମକ ରୂଢ଼ି ଅଟେ? କ'ଣ ଆନ୍ସର୍? ଗୋଡ଼ ହାତ ଧରିବା ଗୋଡ଼ ଟେକି ବସିବା ଚାଲିଲା ଶଗଡ଼ରେ ହାତ ଦେବା ଶୁଆ ପରି ଘଷିବା। କ'ଣ ଆନ୍ସର୍? 41 ନମ୍ବର ଆନ୍ସର୍ ହେବ ଅପସନ୍ ଡି ଶୁଆ ପରି ଘଷିବା। ଅଛି 42 ନମ୍ବର ମୋହ ଦେବା ଅର୍ଥର କ'ଣ? କ'ଣ ଆନ୍ସର୍? ପ୍ରଶ୍ରୟ ଦେବା ନା ନେହୁଆ ହେବା ନା ସୁବିଧା ହେବା ନା ପ୍ରତିଶୋଧ ନେବା। କ'ଣ ଆନ୍ସର୍? 42 ନମ୍ବର ଆନ୍ସର୍ ହେବ ଅପସନ୍ ସି ସୁବିଧା ହେବା। ଠିକ୍ ଅଛି। ଦେଖ ଅଛି ଆପଣଙ୍କର 43 ନମ୍ବର କ୍ୱେଶ୍ଚନ୍ ଅମୃତ ହାଣ୍ଡିରେ ବିଷ କଣିକାଏ ଲୋକ ବାଣିଜ୍ୟର ଅର୍ଥ କ'ଣ ପିଲାମାନେ? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ କ୍ଷୁଦ୍ର ମଧ୍ୟର ଭୟଙ୍କରତା ନା ଗୁପ୍ତ କଥା ପ୍ରକଟ କରିବା ନା ସାମାନ୍ୟ ଖରାପ ଅନେକ ଭଲ ନଷ୍ଟ କରେ
ନା ଅଧିକ ଆଶା କରୁଥିବା ବ୍ୟକ୍ତି ଅଳ୍ପ ମିଛିଲା। କ'ଣ ଆନ୍ସର୍? 43 ନମ୍ବର ଆନ୍ସର୍ ଆପଣଙ୍କ ହେବ ଅପସନ୍ ସି, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଠିକ୍ ଅଛି। ନା ଅଛି 44 ନମ୍ବର, ସ୍ୱଭାବ ସମାଜରେ ବଦଳା ନାହିଁ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୋଇଛି ପିଲାମାନେ? କ'ଣ ଆନ୍ସର୍? 44 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ତୁ ଯେତେ ମାଠିବୁ ମାଠ ମୁଁ ସେଇ ଦର ପୁରା କାଠ। ଠିକ୍ ଅଛି। କ'ଣ ଅଛି 45 ନମ୍ବର, ଶଙ୍କରାଭରଣ ଛନ୍ଦର ପ୍ରଥମ ଦ୍ୱିତୀୟ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? କ'ଣ ଆନ୍ସର୍? 45 ନମ୍ବର ଆନ୍ସର୍ ହେବ ଅପସନ୍ ସି 16। ଠିକ୍ ଅଛି। 46 ନମ୍ବର, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାନ ଯାକ ସଂଗାଟ। ଏ ପଦଟି କେଉଁ ଛନ୍ଦରେ ରଚିତ ହୋଇଛି? 46 ନମ୍ବର ଆନ୍ସର୍ ହେବ ଅପସନ୍ ବି ରାମକେରି। ଠିକ୍ ଅଛି। ଦେଖନ୍ତୁ 47 ନମ୍ବର, ବର ଯିବେ ରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ। ଏଠାରେ କେଉଁ ଯମକ ଅଳଙ୍କାର ହୋଇଛି? କ'ଣ ଆନ୍ସର୍? ଆନ୍ସର୍ ହେବ ପ୍ରାନ୍ତ ଯମକ। ଠିକ୍ ଅଛି। ତ କ'ଣ ଅଛି 48 ନମ୍ବର, କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? କ'ଣ ଆନ୍ସର୍? 48 ନମ୍ବର ଆନ୍ସର୍ ହେବ ଅପସନ୍ ବି ଜେହ୍ନେ। ଠିକ୍ ଅଛି। ତାଙ୍କ ଅଛି 49 ନମ୍ବର, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁତ୍ୱ ତତ୍କଣା କରାଗଲେ କେଉଁ ଅଳଙ୍କାର ହୋଇଥାଏ? 49 ନମ୍ବର ଆନ୍ସର୍ ହେବ ଅପସନ୍ ଡି ଉପମା। ଠିକ୍ ଅଛି। ତାଙ୍କ ଅଛି 50 ନମ୍ବର, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କି ପଦ କୁହାଯାଏ? କ'ଣ ଆନ୍ସର୍? 50 ନମ୍ବର ଆନ୍ସର୍ ହେବ ଅପସନ୍ ବି ଶ୍ଳିଷ୍ଟ ପଦ। ଠିକ୍ ଅଛି। ଶ୍ଳିଷ୍ଟ ପଦ। ଠିକ୍ ଅଛି। ସରିଗଲା 50ଟି MCQ ଆମେ ଦେଖିଦେଲେ ସମସ୍ତ ଆନ୍ସର୍। ଏବେ ଦେଖିବା ସବଜେକ୍ଟିଭ୍ ପାର୍ଟ। ଠିକ୍ ଅଛି। ଆପଣଙ୍କ 1 ନମ୍ବର କୋ ଥିଲା ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଠିକ୍ ଅଛି। ଖ ଅଛି ଆପଣମାନଙ୍କର ଜନ୍ମଭୂମି ପ୍ରବନ୍ଧରେ ଲେଖକଙ୍କ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଠିକ୍ ଅଛି। ଆପଣଙ୍କ ଶରଣାର୍ଥ ପଡ଼ିଛି ଯେ 2 ନମ୍ବର କ ଭାରତର ବୈଶିଷ୍ଟ୍ୟ ତା'ର ଆଧ୍ୟାତ୍ମିକତା। ଠିକ୍ ଅଛି। ଖରେ ଅଛି ନଳିନୀ ପତ୍ରରେ ଜେହ୍ନେ ପଦ୍ମଚରଣ ପାଣି ପୃଥ୍ୱୀ ଦଳନିତ କମ୍ପଇ ମେଦିନୀ। ଠିକ୍ ଅଛି। ରଚନା ପଡ଼ିଛି ଆପଣମାନଙ୍କର ମହାପୁରୁଷଙ୍କ ଜୀବନ ପାଠ। ଠିକ୍ ଅଛି। କର ଅଛି ମହାପୁରୁଷଙ୍କ ଜୀବନ ପାଠ। ତା ଅରେ ଅଛି ତୁମର ପ୍ରିୟ ଖେଳ। ତା ଅରେ ଅଛି ପାଠାଗାର। ଠିକ୍ ଅଛି। 3 ନମ୍ବର ଆପଣ ଏଠାରେ ଗୋଟେ ଲେଖିବେ। ଠିକ୍ ଅଛି। ଦେଖ 4 ନମ୍ବର ଅଛି ପତ୍ର, ହାଇସ୍କୁଲ ବୋର୍ଡ଼ ପରୀକ୍ଷା ପାଇଁ କିପରି ପ୍ରସ୍ତୁତ ହୋଇଛ ବନ୍ଧୁନିକଟକୁ ପତ୍ର। ଦରଖାସ୍ତ ଅଛି ଆପଣମାନଙ୍କର ପାନୀୟ ଜଳ ସମସ୍ୟା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ। ଠିକ୍ ଅଛି। ଆଉ ଥରେ କହିଦେଉଛି, ଏଟା ଆପଣମାନଙ୍କର 5 ମାର୍କରେ, ସେକେଣ୍ଡ ମଧ୍ୟ 5 ମାର୍କ, 5 10 ମାର୍କ, ଶରଣାର୍ଥ ଆପଣଙ୍କ 5 ମାର୍କ, ତା ପରଟା ମଧ୍ୟ 5 ମାର୍କ। ଠିକ୍ ଅଛି। ରଚନା ଅଛି ଆପଣଙ୍କ ଗୋଟେ 10 ମାର୍କ। ଠିକ୍ ଅଛି। ଏଠି 10 10 20 10 30 ମାର୍କ ହେଇଗଲା। ଠିକ୍ ଅଛି। 10 10 20 10 30 ମାର୍କ ହେଇଗଲା। ତ ଆପଣଙ୍କ ପତ୍ର ଅଛି କେତେ? 5 ମାର୍କ 35 ମାର୍କ ଓ ଅଛି ଦରଖାସ୍ତ ଅଛି 5 ମାର୍କ 40 ମାର୍କ ହୋଇଗଲା। ଓ ଆପଣଙ୍କ ଲାଷ୍ଟ ଗୋଟେ ଅନୁଚ୍ଛେଦ ଥିବ। ଠିକ୍ ଅଛି। ଅନୁଚ୍ଛେଦ ଲେଖନ ଆପଣଙ୍କ ଯେଉଁ ପାରାଗ୍ରାଫ ଦେଇଥିବ କ୍ୱେଶ୍ଚନ୍ ଦେଇଥିବ। ଠିକ୍ ଅଛି। ସେଟା ଆପଣଙ୍କର 10 ମାର୍କ। ଠିକ୍ ଅଛି। ମୋଟ ଆପଣଙ୍କ 50 ମାର୍କ ହେଇଗଲା। ସବଜେକ୍ଟିଭ୍ 50 ଅବଜେକ୍ଟିଭ୍ 50। ଠିକ୍ ଅଛି। ଆଜି ପାଇଁ ଏତିକି। ଦେଖାବା ଅନ୍ୟ ଏକ ଭିଡ଼ିଓରେ। ତେବେ ଥ୍ୟାଙ୍କ ୟୁ।